ପତଲୁ ତା ମା ବାପାଙ୍କ ସହିତ ଗୋଟିଏ ଗାଁରେ ରହୁଥିଲା। ସେ ତା ମା ବାପାଙ୍କର ଅଲିଅଳି ଝିଅ ଥିଲା। ମୁଁ ଦେଖିବାକୁ ବହୁତ ସୁନ୍ଦର, ପଇସା ଅଛି, କିନ୍ତୁ ମୁଁ ଠିକ ଭାବରେ କଥା କହିପାରେ ନାହିଁ। ଆରେ ପତଲୁ, ସନ୍ଧ୍ୟା ବେଳକୁ ଭଲ ଶାଢୀ ପିନ୍ଧିବୁ, ତତେ ପୁଅ ଘର ଲୋକ ଦେଖିବାକୁ ଆସିବେ। ଆଚ୍ଛା ମା, ମୋର ବାହାଘର ହବ, ଠିକ ଅଛି, ମୁଁ ବାହାରେ ପଡ଼ିବି। ମୁଁ ସୁନ୍ଦର କରି ଶାଢୀ ପିନ୍ଧିବି, ଦେଲେ ସେମାନଙ୍କର ପସନ୍ଦ ଆସିବି। ସନ୍ଧ୍ୟାବେଳେ ଯେତେବେଳେ ପୁଅ ଘର ଲୋକ ଆସିଲେ ଆଉ ପତଲୁକୁ ଦେଖିଲେ, ପୁଅ ଘର ଲୋକ ପତଲୁକୁ ଦେଖି ଚାହିଁ ରହିଗଲେ, କାରଣ ପତଲୁ ବହୁତ ସୁନ୍ଦର ଥିଲା। କିନ୍ତୁ ଯେତେବେଳେ ପତଲୁ କଥା କହିଲା, ପୁଅ ଏବଂ ପୁଅ ଘର ଲୋକ ବାହାଘର ପାଇଁ ମନା କରିଦେଲେ। ତାପରେ ପତଲୁକୁ ବହୁତ କଷ୍ଟ ହେଲା। ସେ ମନ ଦୁଃଖ କରି ବସିଲା। ଆରେ ମୋର ଝିଅ, ତୁ ଏମିତି ମନ ଦୁଃଖ କଣ ପାଇଁ କରିଛୁ? ମା, ମୁଁ କଥା ଠିକ ଭାବରେ କହିପାରୁନାହିଁ ବୋଲି ସେମାନେ ଚାଲିଗଲେ। ଆରେ ନା, ସେମାନେ ତୋ ଲାଇକ୍ ନୁହନ୍ତି, ସେଇଥିପାଇଁ ଚାଲିଗଲେ। ନା ନା ମା, ନା, ମୁଁ ସୁନ୍ଦର ଦେଖିବାକୁ, ହେଲେ ଠିକରେ କଥା କହିପାରେନି। ମୋଟୁ, ତୋ ପାଇଁ ମୁଁ ଝିଅ ଦେଖିବାକୁ ଯାଉଛି, ଆଉ ସେଠାରେ ତୁ ମୁହଁ ଯେମିତି ନ ଖୋଲୁ, କାରଣ ଏଇଥରକୁ ଧରି 8 ଥର ତୋ ପାଇଁ ଝିଅ ଦେଖିବାକୁ ମୁଁ ଗଲିଣି। ମା, ମୁଁ ତ ମୁଁ ଜାଣେ, 8 ଥର ପାଇଁ ମୁଁ ଝିଅ ଦେଖିବାକୁ ଯାଉଛି। ହଁ, ସେଇଥିପାଇଁ ତୁ ଚୁପ୍ ହୋଇ ବସିବୁ। ତାପରେ ମୋଟୁ ତା ମା ସହିତ ଝିଅ ଦେଖିବା ପାଇଁ ପତଲୁ ଘରକୁ ଗଲା। ଆରେ ଭଉଣୀ, ଆପଣଙ୍କ ଝିଅ ତ ବହୁତ ସୁନ୍ଦର। ମତେ ତମ ଝିଅ ପସନ୍ଦ ହୋଇଛି। ଭଉଣୀ, ପୁଅ ବି ତ ସୁନ୍ଦର ଦେଖିବା ପାଇଁ। ପୁଅ ବି ଆମର ପସନ୍ଦ ହୋଇଛି। ପୁଅ କହିଲେ, ତମେ କଣ କାମ କରୁଛ? ଏ ଏ ମୋ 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 ପୁଅ ଆଜି ମୌନ ବ୍ରତ କରିଛି, ସେଇଥିପାଇଁ ସେ କାହାରି ସହିତ କଥା ହେବ ନାହିଁ। ମୋର ଝିଅ ବି ମୌନ ବ୍ରତ କରିଛି, ସେ ବି କାହାରି ସହିତ କଥା ହେବ ନାହିଁ। ଭଉଣୀ, ତାହେଲେ ମୋ ପୁଅ ସହିତ ତମ ଝିଅ ବାହାଘର ଠିକ ତ? ହଁ, ଠିକ ଅଛି, ଖାଲି ବାହାଘର ଆୟୋଜନ କରିବା କଥା। ମୋଟୁ ବାହାଘର ପାଇଁ ବହୁତ ଖୁସି, ଆଉ ପତଲୁକୁ ମଧ୍ୟ ବାହାଘର ପାଇଁ ବହୁତ ଖୁସି ଅଛି। ସେଇ ଖୁସିରେ ମୋଟୁ କାର୍ଡ ବାଣ୍ଟିବା ପାଇଁ ତା ସାଙ୍ଗ ପାଖକୁ ଗଲା। ଆରେ ମୋଟୁ, ତୁ ହଠାତ୍? ହଁ ସାଙ୍ଗ, ମୋର ବାହାଘର ଠିକ ହୋଇଗଲା, ସେଇଥିପାଇଁ କାର୍ଡ ବାଣ୍ଟିବାକୁ ଆସିଛି। ମୋଟୁ, କଂଗ୍ରେଟ୍ସ, ଯାହା ହଉ ତୋର ବାହାଘର ଏତେ ଦିନ ପରେ ହେଲା। ହେଲେ ସାଙ୍ଗ, ମତେ ଭାରି ଡର ଲାଗୁଛି। ଆରେ କଣ ପାଇଁ? ମୋ କଥା ଶୁଣି ସିଏ ଯଦି ପଳେଇ ଯିବ। ଆରେ ସାଙ୍ଗ, ତୁ ଏତେ ଡରୁଛୁ କଣ ପାଇଁ? ଆରେ ବାହାଘର ପରେ ମୁଁ ଭାଉଜକୁ ବୁଝେଇ ଦେବିନି। ଆରେ ସାଙ୍ଗ, ଯଦି ବାହାଘର ଆଗରୁ ଜାଣିଗଲା? ଆରେ ତୁ ବାହାଘର ଆଗରୁ ଜଣେଇବୁ କାହିଁକି? ତାପରେ କିଛି ଦିନ ପରେ ଦୁଇ ଜଣଙ୍କର ବାହାଘର ଦିନ ପାଖେଇ ଆସିଲା। ପତଲୁ ବହୁତ ସୁନ୍ଦର ଦେଖାଯାଉଥିଲା, ତା ସହିତ ମୋଟୁ ମଧ୍ୟ ହ୍ୟାଣ୍ଡସମ୍ ଦେଖାଯାଉଥିଲା। ଯାହା ହଉ, ମୋ ବାହାଘର ଠିକ ହେଇଗଲା। ଆରେ ମୂଷା, ମୂଷା, ସେଇଠି ମୂଷା। କାଇଁ, କାଇଁ ମୂଷା, କାଇଁ? ମୂଷାକୁ ମତେ ବହୁତ ଡର ଲାଗେ। ଆରେ ତୁ ତ ତତଲା। ଆରେ ତମେ ବି ତ ତତଲା। ମୋଟୁ, କାହିଁ ଆଗରୁ ମତେ କହିଲନି? ଆରେ ତମେ ମତେ କାହିଁ ଆଗରୁ କହିଲନି? ଆରେ ଠିକ ଅଛି, ତମେ ବି ତତଲା, ମୁଁ ବି ତତଲା, ଆମର ଯୋଡ଼ି ସୁପରହିଟ୍।